अच्छा प्लाज्मा खबर ही है किसी के, उसके हिसाब से हम उनको सर्जरीज के लिए सपोर्ट करते हैं और उसके बाद इनका डिसीजन होता है कि किस किस जगह हम लोग कोशिश करते हैं कि जितना वाइड स्प्रेड हो, जितनी जगह को हम कवर कर सकें, जितने ज़्यादा बच्चों को हम इस तरह से सर्जरीज करवा सकें। तो बट इनका असेसमेंट रहता है, दे आर ऑन द फील्ड, दे हैव टू असेस ईच चिल्ड्रन क्या कंडीशन है, किस एरिया में ज़्यादा है, देन दे क्लब द सर्जरीज। सो इस ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନର ଆର୍ଥିକ ସହାୟତାରେ ଏବଂ ମିଶନ ସ୍ମାଇଲ୍ ଦ୍ୱାରା ପରିଚାଳିତ ହେବ କଟକରେ ଖୋଲିବ ଗ୍ରହଣ ଖଣ୍ଡିଆ ଅସ୍ତ୍ରୋପଚାର କେନ୍ଦ୍ର, ଯେଉଁଥିରେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସିତ ହେବେ ଗ୍ରହଣ ଖଣ୍ଡିଆ ରୋଗୀ। ଚିକିତ୍ସା ସେବା ସହିତ ନିଃଶୁଳ୍କରେ ଅସ୍ତ୍ରୋପଚାର, ରହିବା, ଖାଇବାର ବ୍ୟବସ୍ଥା ସଂସ୍ଥା ତରଫରୁ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡାକ୍ତର ଅଭିଦୋଷ ଦେବତା। କଟକରେ ହେରିଟେଜ୍ ହେଲ୍ଥ କେୟାରରେ ଖୋଲିବ ଏହି ନିଃଶୁଳ୍କ ଅସ୍ତ୍ରୋପଚାର କେନ୍ଦ୍ର, ଯେକୌଣସି ବର୍ଗର ରୋଗୀ ଏହି ସେବାର ସୁବିଧା ପାଇପାରିବେ। ଏଥିପାଇଁ କୌଣସି ବର୍ଗ ଅଥବା ପ୍ରମାଣପତ୍ରର ଆବଶ୍ୟକତା ପଡ଼ିବ ନାହିଁ ବୋଲି ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ତେବେ ବର୍ତ୍ତମାନ ଓଡ଼ିଶାରେ ତିନିଗୋଟି ସ୍ଥାନରେ ଯଥାକ୍ରମେ ବ୍ରହ୍ମପୁର, ଭୁବନେଶ୍ୱର ଏବଂ କଟକରେ ମିଳିବ ନିଃଶୁଳ୍କ ଗ୍ରହଣ ଖଣ୍ଡିଆ ସର୍ଜରୀ ବ୍ୟବସ୍ଥା। ନିଶ୍ଚିତ ଭାବରେ ମୁଁ କହିବି, ମିଶନ ସ୍ମାଇଲ୍ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ଆମର ହେରିଟେଜ୍ ହସ୍ପିଟାଲ ଡକ୍ଟର ଅଭିତୋଷ ଦେବତା ତାଙ୍କର ଟିମ୍ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁଥିରେ କ୍ଲେଫ୍ଟ ପ୍ୟାଲେଟ୍ ଯେଉଁଟା ତାହାକୁ ଆମେ ଓଡ଼ିଆରେ ଗୋଟେ ବଡ଼ ଗ୍ରହଣ ଖଣ୍ଡିଆ ଭାବରେ କହୁ, ସେଭଳି ଗୋଟେ ଛୁଆର ମୁହଁରେ ହସ ଫୁଟେଇବା ପାଇଁ ଏ ଯେଉଁ ପ୍ରୟାସ ଜାରି ହେଇଛି, ଏ ବହୁତ ସ୍ୱାଗତ କରୁଛୁ ମିଶନ ସ୍ମାଇଲ୍ ତରଫରୁ। ଗ୍ରହଣ ଖଣ୍ଡିଆ ଉପରେ କେମିତି ଆମେ ଓଡ଼ିଶାକୁ ଗ୍ରହଣ ଖଣ୍ଡିଆ ମୁକ୍ତ ବନେଇପାରିବୁ, ସେହି ହିସାବ ବାବଦ ଆମର ଇଣ୍ଡିଆନ୍ ରେଲୱେ ଫାଇନାନ୍ସିଆଲ କର୍ପୋରେସନ ଫଣ୍ଡେଡ୍ ଗୋଟେ କ୍ଲେଫ୍ ସେଣ୍ଟର କଟକରେ ଖୋଲୁଛି, ଯାହାଦ୍ୱାରା ବିଭିନ୍ନ ଲୋକ, ବିଭିନ୍ନ ଛୋଟ ପିଲା ଓଡ଼ିଶାରେ ଉପକୃତ ହୋଇପାରିବେ ଆଉ ଆମେ ଫ୍ୟୁଚର୍ରେ ଗୋଟେ ଓଡ଼ିଶାକୁ କ୍ଲେଫ୍ ବି କରିପାରିବା। ପେସେଣ୍ଟର ରହିବା, ଖାଇବା, ଯିବା ଆସିବା, ସର୍ଜରୀ, ଆନେସ୍ଥେସିଆ, ମେଡିସିନ୍ସ, ଏଭ୍ରିଥିଙ୍ଗ ୱିଲ୍ ବି ଟେକେନ୍ କେୟାର ଅଫ୍, ଫୁଡ଼ିଙ୍ଗ, ଏଭ୍ରିଥିଙ୍ଗ ୱିଲ୍ ଟେକେନ୍ କେୟାର ଅଫ୍, ଏଭ୍ରିଥିଙ୍ଗ ଇଜ୍ ଫ୍ରି ଅଫ୍ କଷ୍ଟ। ଆପଣ ସାର୍ ମିଶନ କେବେଠୁ କଲେଣି? ମୁଁ ଆବାଉଟ 2016 ଷ୍ଟାର୍ଟ କଲିଣି ସର୍ଜରୀ କରିବା। କେତେ ପିଲା ଉପକୃତ? ମୋର ସର୍ଜରୀ ଦ୍ୱାରା ଆବାଉଟ 1000 ଅଧିକ ପିଲା ଉପକୃତ ହୋଇସାରିଲେଣି ଓଡ଼ିଶାରେ, ଇଭିନ୍ ବିଭିନ୍ନ ଅନ୍ୟ ରାଜ୍ୟକୁ ବି ମୁଁ କେବେ କେବେ ସର୍ଜିକାଲ ମିଶନ। ଟ୍ରଷ୍ଟଲ ଲୁବ୍ରିକେଣ୍ଟସ୍ ଆଣ୍ଡ ଗ୍ରୀସ୍, ଭରୋସେ ପର ରଖୋ ବିଶ୍ୱାସ, ଟ୍ରଷ୍ଟଲ ଦେଗା ଆପକା ସାଥ। ଟ୍ରଷ୍ଟଲ କା ଲୁବ୍ରିକେଣ୍ଟ ଔର ଗ୍ରୀସ୍ ଭର୍ଜିନ ହେ ୟେ, ଟ୍ରଷ୍ଟଲ କା ଲୁବ୍ରିକେଣ୍ଟ କା ବାଦା ହର ସମୟ ଜ୍ୟାଦା ହି ଜ୍ୟାଦା। ଟ୍ରଷ୍ଟଲ ଦ ଓରିଜିନାଲ ଲୁବ୍ରିକେଣ୍ଟସ୍ ଆଣ୍ଡ ଗ୍ରୀସ୍।